ମୁଁ କାଲି ଟିଭି ଚ୍ୟାନେଲ୍ସରେ ଦେଖିଲି କି ଯେଉଁ ମାଟି ଖୋଳା ହେଇଛି ସେ ମାଟିକୁ ଡିସ୍ପୋଜ୍ କରିଦିଆଯାଇଛି, ସେ ମାଟିକୁ ବିକା ହେଇଯାଇଛି। ସେ ମାଟି ନୁହଁ ସେ ସ୍ୱର୍ଣ୍ଣ, ସେ ମାଟି ନୁହଁ ସେ ଇତିହାସ, ସେ ମାଟିକୁ ଛାଣିବାର ଥିଲା। ସେ ମାଟି ଭିତରେ ଅନ୍ୟ କେତେ ଅବଶେଷ ରହିଛି ସେ ମାଟିକୁ ଦେଖିବାର ଥିଲା। କାଲି ଆପଣ ପୋତିବେ ସେ ମାଟିକୁ, ଆପଣ ବିକିଦେଲେ କେଉଁଥିରେ ପୋତିବେ ଆପଣ କହିଲେ? ଆପଣ ଆଣିକି ବାଲିରେ ପୋତିଦେବେ? ସେ ମାଟି, ସେ ଷ୍ଟ୍ରାଟିଫାଇଡ଼୍ ମାଟି ମିଳିବ କେଉଁଠି? ଦ୍ୟାଟ୍ ସଲିଡ଼ିଫାଇଡ଼୍ ମାଟି ସେ ମିଳିବ କେଉଁଠି? ଏ ଯେଉଁ କଳା ପାହାଡ଼ିଆ ମାନସିକତା ଆଉ ଏଇ ଯେଉଁ ଜିଦ୍ଖୋର ସରକାରର ଗୋଟେ ମାନସିକତା ରହିଛି, ସେଇ ମାନସିକତାର ଅଞ୍ଜାମ ଆମେ ଦେଖିଛୁ, ତା'ର ଆମେ ପରିଣତି ଦେଖିଛୁ କି ଆଜି ଖଣ୍ଡିତ ସିଂହ ବାହାରିଛନ୍ତି। ଯେତେବେଳେ ଜେସିବି ଚଢ଼ିଥିବ ସିଂହଙ୍କ ଉପରେ, ବେଦନା ହେଇଥିବ ଭାରତ ବର୍ଷର ବିରାଟ ଇତିହାସକୁ, ବେଦନା ହେଇଥିବ ଓଡ଼ିଶାର ସ୍ୱାଭିମାନକୁ। ସମ୍ବିତ ପାତ୍ର ମହାମାନବ ନୁହନ୍ତି, ସିଏ ଯାହା କହିଲେ ବେଦର ଗାର ତାହା ନୁହଁ। ଏଇସବୁ ମାନେ ଗୋଟେ ଛୁଆଳିଆ କଥାବାର୍ତ୍ତା, ଏସବୁ ଭାଣ୍ଡାମୀ କଥାବାର୍ତ୍ତା, ୟାର କିଛି ମୂଲ୍ୟ ନାହିଁ। ଏ କଥାରେ ସରକାରଙ୍କ ତାର ଠିକ ଭାବରେ କାର୍ଯ୍ୟ କରୁଛନ୍ତି, ଯଦି ଚ୍ୟାଲେଞ୍ଜ ହୁଏ ଆଇନ ଆଇନ ବାଟରେ ଆଇନରେ କହିବେ। ଏଇଟା ହେଉଛି କ'ଣ ଅହଙ୍କାର ଭାଷା, ଆତ୍ମକର୍ମର ଭାଷା, ଏବଂ ତାଙ୍କର ଦୁଷି ନାହିଁ, ଦୁଷି ସମ୍ପର୍ଣ୍ଣ ନୁହନ୍ତି, ଦୁଷି ଥାନ୍ତା। ଏସବୁ ଜିନିଷ ମାନେ ଏସବୁ ଯେଉଁ ଅହଙ୍କାର ଭାଷା ସେ ପ୍ରକାର।